ପାର୍ଟିକୁ ନେଇକି ବେପାର କରୁଛନ୍ତି। ସେମାନେ ସଂସ୍ଥା କରିଛନ୍ତି, ତାକୁ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? ଯାତ୍ରା କ'ଣ ସେମାନେ ତିଆରି କରିଥିଲେ କି ଆଜ୍ଞା? ଆମ ମୁହଁର ରଙ୍ଗ କ'ଣ ସେମାନେ ଦେଇଥିଲେ କି? ଆମ ମୁହଁର ରଙ୍ଗ ଆମକୁ ଭଗବାନ ଦେଇଛନ୍ତି। ଆମ ମୁହଁର ରଙ୍ଗ କେବଳ ଭଗବାନ ଛଡେଇବ, ସେ ଛଡେଇବାକୁ କିଏ? ଭଗବାନଙ୍କ ଆଶୀର୍ବାଦ। ମୁଁ ତ କହିବି, ମୁଁ ତ ଗୋଟେ କଳାକାର ହିସାବରେ କହିବି ଯେ ନରି ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋହର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 2025 ଆଉ 26 27 ନା 25 26? 25 26। 25 26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ କରିଦେଇ ପାରନ୍ତି, ଯାତ୍ରା ସଂସ୍ଥାର। ଯାତ୍ରା କ'ଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ? ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚାଇନି। କେବଳ ପିୟୁଷ ଲୁଚେଇଥିଲା, କେବଳ ପିୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ, 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଙ୍ଗରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଠିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ କେତେ ଦିନ? ମୁଁ ଆଜ୍ଞା 20 ବର୍ଷ ଯାତ୍ରାରେ ରହି ଆସିଛି। ମୁଁ ବି ସଂଘ ଥିଲାବେଳେ ଦେଖିଛି, ଗୋଟେ ମାଲିକ କ୍ଲିୟରାନ୍ସ ଦେଲେ ଆଉ ଗୋଟେ ମାଲିକ ନିଅନ୍ତିନି, ତା ଭିତରେ ବି ଲଢେଇ ଚାଲେ। କଳାକାର ପାଇଁ ପାର୍ଟି, କଳାକାରକୁ ଲୋକ ଦେଖନ୍ତି। କଳାକାର ଯୋଉଠି ନାଚିବ ସେଇଠି ଯାତ୍ରା ହବ। ଯାହାର ଲୋକପ୍ରିୟତା ଯେ ଯେତେ ଅଧିକା, ସିଏ ସେତେ ନାଇଁ, ଲୋକପ୍ରିୟତା ଅଧିକା ହଉ ବି କମ ହଉ, ମୋର ଜଣେ ଥିଲା, ଆପଣଙ୍କର 5 ଜଣ ଥିବ, ଯାତ୍ରାଟା କଳାକାର କରନ୍ତି। ସଂସ୍ଥା ସେ କରିଛନ୍ତି, ଯାତ୍ରା ଆମେ କରୁଛୁ। ଆମକୁ ନେଇକି ସେ ସଂସ୍ଥା ଚଳୁଛନ୍ତି, ସେ ଆମକୁ ନେଇକି ବେପାର କରୁଛନ୍ତି। ଯୋଉ 2 ପଇସା ବେପାର ନଉଛନ୍ତି, ଆମକୁ ଦଉଛନ୍ତି। ଯଦି କରୁ ଦେଇଥାନ୍ତେ, କରୋନାରେ ଯେତେବେଳେ ଯାତ୍ରା ବନ୍ଦ ହେଇଗଲା, କୋଉ ମାଲିକ ଆମକୁ ତ 5 ଟଙ୍କା ଦେଇଛନ୍ତି ପେଟ ପୋଷିବା ପାଇଁ? କେହି। ଦେଇଛନ୍ତି କି? କେହି ନାହିଁ। କହିପାରିବେ କି କୌଣସି କଳାକାର ଯେ ପାର୍ଟିର 40 ବର୍ଷ 30 ବର୍ଷ ଅବଦାନ ଦେଇ ସାରିଲା ପରେ ଘରେ ରହିକି ତା ଗୋଡ଼ ତ ମାଗିছে, କୋଉ ମାଲିକ ଯାଇକି ସେଠି ସହାୟତା କରିଛି କି? ଆମ ଗୋଡ଼ ହାତ ଚାଲୁଛି, ଆମେ ଖଟୁଛୁ, ଆମ ପାରିଶ୍ରମିକ ଆମକୁ ମାଲିକ ମାନେ ଦଉଛନ୍ତି। ଆଜି ମୁଁ ଏ କଥା କହୁଛି, ମତେ କାଲି ବାଇକଟ କରିଦଉନାହାନ୍ତି ଆଜ୍ଞା, ମୁଁ ହସି ହସି ବାଇକଟ ହେଇଯିବି। କରନ୍ତୁ ମତେ ବାଇକଟ, ମୁଁ ତ କହୁଛି। ଯେ ଆପଣ ଆଉ ଯୋଉଟା ନ୍ୟାୟ କରାଗଲା ଯେ ଆଚରଣ ଖରାପ, କାହିଁକି ଆଚରଣ କଲା? ପିମ୍ପୁଡ଼ି ଉପରେ ଗୋଡ଼ ପକେଇଲା ଆଜ୍ଞା, ପିମ୍ପୁଡ଼ି କାମୁଡ଼ି ଦଉଛି। ନରିପଣ୍ଡା 52 ବର୍ଷ ହେଲାଣି ଯାତ୍ରା ପାଟେ, 30 ବର୍ଷ କି 40 ବର୍ଷ, ମୁଁ ଜାଣିନି କେତେ ବର୍ଷ ହେଇଥିବ। ଆଜି ପର୍ଯ୍ୟନ୍ତ ତ କୋଉ ମାଲିକ କୋଉ ସୁଧୁ ନଥିଲା। ମାଡ଼ ଖାଇଛି ବୋଲି ସୁଧିଲା। ମାଡ଼ ଖାଇଛି, ବହୁତ ଟେନସନରେ ଅଛି, ବହୁତ ଦୁଃଖରେ ଅଛି, ସମ୍ମାନ ତାର ହାନି ହେଇଛି, ସେଥିପାଇଁ ସେ ସୁଧିଲା। ସେକେଣ୍ଡ ଭୁଲ ପର୍ଯ୍ୟାୟରେ ଆପଣ ଡିସିସନ ନେଇଗଲେ, ଦଣ୍ଡ ବିଧାନ କରିପାଇଲେ। ପ୍ରଥମ ପର୍ଯ୍ୟାୟ ଭୁଲକୁ କଣ ପାଇଁ ଥାନା ଉପରେ ଛାଡ଼ିଦେଲେ, ଆଇନ ଉପରେ ଛାଡ଼ିଦେଲେ? ତାହେଲେ ସୁଧିବାଟା ଆଇନ ଉପରେ ଛାଡ଼ିଲେନି କାହିଁକି? ଜଣେ ମାରିଛି, ଜଣେ ସୁଧିଛି। ଯଦି ମାରିବାଟାକୁ ଆଇନ ଉପରେ ଛାଡ଼ିଲେ, ସୁଧିବାଟାକୁ ଆଇନ ଉପରେ କାହିଁ ଛାଡ଼ିଲେନି? ଦୁଃଖର ବିଷୟ ଯେ ଏଇଟା ଆମ କଳାକାରଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ଯେ ତାଙ୍କର ଗୋଟେ ମାଲିକକୁ ଯଦି ବ୍ୟବହାର ଖରାପ ହଉଛି, ଆଜି ପର୍ଯ୍ୟନ୍ତ ମାଲିକ ସଂଘ ହେଇପାରୁନଥିଲା, ହେଇପାରୁଥିଲା କି? ନା। ଗୋଟେ କଳାକାରକୁ ଗୋଟେ ମାଲିକକୁ ସୁଧିଲା ବୋଲି ଆଜି କଳାକାର ମାଲିକ ମାନଙ୍କର ସଂଘ ହେଇଗଲା ଏବଂ ତାଙ୍କ ଭାଇଚାରା ଭିତରେ କଳାକାରକୁ ବାଇକଟ କରିଦେଲେ। କିନ୍ତୁ ଆମର ଏପର୍ଯ୍ୟନ୍ତ ଯାତ୍ରା କଳାକାର ହେଇପାରୁନି। ତାହେଲେ ଆମ ଯାତ୍ରା କଳାକାର ବି ସେଠି ପ୍ରତି ସ୍ୱର ଉଠେଇବା କଥା। ଆମ କଳାକାରକୁ ଯୋଉ ମାଡ଼, ଠିକ ନା ଭୁଲ? ଯଦି ହଉଛି ଭୁଲ, ତାହେଲେ କଣ ପାଇଁ ବାବୁ କହିଲେ ଯେ ମୋର ହୋଟେଲରେ ସିସି କ୍ୟାମେରା ଲାଗିଛି? ସେ ତ ପ୍ରଥମରୁ କହିପାରିଥାନ୍ତା, ଆଜ୍ଞା ମୁଁ ମାଡ଼ ମାରିନି, ସେ ମିଛ କହୁଛି। ଯଦି ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଫୁଟେଜ ଏପର୍ଯ୍ୟନ୍ତ ଆସୁନି କାହିଁକି ସାମ୍ନାକୁ? ଯଦି ସେ ତଦନ୍ତ ଆଇନ ଉପରେ ଛଡ଼ାଗଲା, ସୁଧିବାଟା ବି ଆଇନ ଉପରେ ଛାଡ଼ିଥାନ୍ତେ।